ହ୍ୟାଲୋ ଦୋସ୍ତ, ମାଇ ଚ୍ୟାନେଲ୍ କୁହୁ ଏକ୍ସପ୍ରେସ୍ ବ୍ଲଗ୍। ଆଜି ଆମେ ଜାଣିବା ଛୋଟ ଛୁଆଙ୍କୁ ଦୃଷ୍ଟି ଲାଗିଲେ କେମିତି ଜାଣିବା, ଆଉ ସେଇଟା କେମିତି ତାର ମାନେ ପ୍ରତିକାରକ ଅଛି ଜଣା ପଡ଼ିବ ଯେ ଏଇ ଯେ ଦୃଷ୍ଟି ଲାଗିଲା କି କ'ଣ, କେମିତି ଜାଣିବା। ଯେତେବେଳେ ଆମେ ଯାଉ ବୁଲିବା ପାଇଁ, ଧର ବାହାରକୁ କୁଆଡ଼େ ବୁଲିବା ପାଇଁ ଗଲେ କି ବନ୍ଧୁବାନ୍ଧବ ଘରକୁ ଗଲେ କି ପାର୍ଟି ଫାର୍ଟି ଗଲେ କି ଭୋଜି ଯୁଆଡ଼େ ବି ଯାଅ, ଯେତେବେଳେ ଗଲେ ପିଲା ଧର ସାଙ୍ଗରେ ଯାଇଥିବ, ସବୁ ଲୋକଙ୍କ ଦୃଷ୍ଟି ସମାନ ନଥାଏ। କିଏ କେତେବେଳେ କେଉଁ ଇଏରେ ଦୃଷ୍ଟିଟା ତା ଆଖିଟା ପଡ଼ିଲା ଛୁଆଙ୍କ ଉପରେ ଆମେ ତ ଜାଣିପାରିବାନି ନା। ସେଠୁ କ'ଣ କରିବା, କେମିତି ଜାଣିବା? ଛୁଆ ତ ସାଙ୍ଗେ ସାଙ୍ଗେ କିଛି ହେବନି କି ଜଣାପଡ଼ିବନି। ଯେତେବେଳେ ରାତିରେ ସେ ଘରକୁ ଯିବ, ଖାଇଲା ବେଳେ ଖାଇବ ନାହିଁ, କାନ୍ଦିବ, କି ଧର ଶୋଇଲା ବେଳେ ବି କାନ୍ଦିଲା, କ'ଣ କରିବା, କେମିତି ଜାଣିବା? ଯେତେବେଳେ ପ୍ରାୟ ଦେଖିବ ଘରେ ଛୁଆ ଯେତେବେଳେ କାନ୍ଦନ୍ତି, ସେତେବେଳେ ତାଙ୍କ ମା ମାନେ ସେ ତ କାନ୍ଦୁଛି ତ କାନ୍ଦେ ସଦାବେଳେ, କିଏ କାନ୍ଦିଦେଲା ଆଉ ଏମିତି ସେମାନେ ଭାବନ୍ତି ନା। ଏଇଟା ସେମିତି ଭାବିବାଟା ଠିକ୍ ନୁହଁ। ଛୁଆ କ'ଣ ପାଇଁ କାନ୍ଦିଲା, କାନ୍ଦିବାର କାରଣ କ'ଣ, ସେଇଟା କେମିତି ଜାଣିବା? ଛୋଟ ଛୁଆ ନା, ତାଙ୍କର କ'ଣ ଜ୍ୱର ହେଲା କି ଥଣ୍ଡା ହେଲା କି କ'ଣ ହେଲା, ରୋଗ ଫୋଗ ହେଲା କି କ'ଣ, ସେଥିପାଇଁ କାନ୍ଦିବ ନା। ଇଏ କ'ଣ ପାଇଁ କାନ୍ଦୁଛି, କାନ୍ଦ କ'ଣ ପାଇଁ ବନ୍ଦ, ସେଇଟା ମାନେ କ'ଣ ଦୃଷ୍ଟି ଲାଗିଲେ ସେଇଟା ହୁଏ। ଲୋକଙ୍କ ଦୃଷ୍ଟି, ପୁଣି ଯେଉଁ ଡାହାଣୀ ଭୂତ ତାଙ୍କ ଦୃଷ୍ଟି, କାହିଁକିନା ମାନେ ଗୋଟେ ଘରୋଇ ଉପଚାର, ଘରୋଇ ଉପଚାର ସେଥିରେ ମାନେ କ୍ଲିୟର ଜାଣିଦେବେ ଯେ ସତ କି ଏଇଟା ମିଛ। ମାନେ କ'ଣ କରିବେ ନା, ଶୁଖିଲା ଲଙ୍କା 7ଟା ଆଣିବେ। ଦେଖ 7ଟା ଲଙ୍କା ମୁଁ ଆଣିଛି, 1 2 3 4 5 6 7ଟା। ତାକୁ ସାଇଜରେ ରଖିବେ, ପୁରା ଏଭଳିଆ ରଖିବେ ସାଇଜରେ। ଯଦି 7ଟା ଯାକ ଲଙ୍କା ତା ଦେହରେ ଝାଡ଼ିଲା ଭଳିଆ ଆଣିବେ, ଆଗ ପଛ ପିଠି ପିଠି ଯଦି ଗୋଡ଼ରୁ ମୁଣ୍ଡ ଥର 7 ଥର ଦରକାର। 1 2 3 4 5 6 7, ଯେମିତି ମୁହଁଟା ଛାଡ଼ି ଦେଇକିନା ଆଉ ସବୁଆଡ଼େ ମାରିକି ମୁହଁଟା ପୋଡ଼ିବ ନା ଛୋଟ ଛୁଆ ଲଙ୍କା। ସେଇଟା କ'ଣ କରିବେ ନା, ଜଳୁଥିବା ଚୁଲିରେ ନେଇକି ପକେଇବେ। କେମିତି ପକେଇବେ? ଫୋପାଡ଼ି ଦେଇକି ପଳେଇ ଆସିବେ, ସେଠି ରହିବେ, ଚୁଲିଟା ଜଳୁଥିବ ସେଠି ପକେଇକିନା ଆପଣ କିଛି ଦିନ ଠିଆ ହେବେ। ଗୋଟାଏ ଲଙ୍କା ଦେଖ, ସାଧାରଣ ଗୋଟାଏ ଲଙ୍କା ଯଦି ପକେଇଦେବେ ଚୁଲିରେ ନା ଜଳିଲା ଚୁଲିରେ, ଗ୍ୟାସ୍ ସବୁ ଠିଆ ହେଇପାରିବନି, ଏଠି ନାକ ଫାକ କଣ ହେଇଯିବ। କିନ୍ତୁ 7ଟା ଲଙ୍କା ପକେଇବେ, ଟିକେ ବି ଗ୍ୟାସ୍ ହବନି। କାହିଁ ହବନି? ଯଦି ଦୃଷ୍ଟି ଥିବ ଛୁଆଙ୍କ ଦେହରେ, ସେଥିପାଇଁ ଟିକେ ବି କେଉଁଠି ଗ୍ୟାସ୍ ହେବାର ଚାନ୍ସ ନାହିଁ। ତେଣୁ ଯେଉଁ ଚୁଲିରେ ପକାନ୍ତୁ ପୁରା ନିଆଁ ଗରଗର ଗରଗର କିନା ଜଳୁଥିବ, ସେ ଜାଗାରେ ନେଇକି ପକେଇଦେବେ 7ଟା ଲଙ୍କା ଠିଆ ହେବେ, ଟିକେ ବି ଗ୍ୟାସ୍ ହବନି। ତାହେଲେ ଜାଣିବ କ'ଣ ଛୁଆକୁ ଦୃଷ୍ଟି, ମାନେ 100% ସିଓର ଏଇଟା ଛୁଆକୁ ଦୃଷ୍ଟି ହେଲେ ହିଁ ଇଏ ବାସିବ ନାହିଁ, ନହେଲେ ବାସିବ। ଆଉ ଏଇଟା ତ ପ୍ରାୟ ଲୋକ ଘରେ କରନ୍ତି, ମୁଁ ବି ଦେଖିଛି ବହୁତ ଥର। ଏଇଟା ସଫଳ ମୋ ନିଜ ଝିଅର ବି ଏମିତି ହେଇଥିଲା। ମୁଁ ତାକୁ ଯେତେବେଳେ ଯଦି ଇଏ କରିନା, ଜଣେ ମୋତେ କହିଲେ ନେଇ କଲି ଦେଖିଲି, ସେଇଟା ସତ, ମାନେ ଟିକେ ବି ବାସିଲା ନାହିଁ। ତା ପରଦିନ ନେଇ ଗୋଟେ ଲଙ୍କା ପକେଇଲି, ସେ ଭାରି ଜୋର ଗ୍ୟାସ୍ ହେଲା। ସେଇଆ ସେଇଭଳି ଏମିତି ଉପଚାର କଲେ ଜଣାପଡ଼ିବ। ଆଉ ଆଗକୁ ମୁଁ କହିବି ସେଇଟା କେମିତି ଝଡ଼ା ହେବ, ମାନେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେଇଟା କେମିତି ଝଡ଼ା ହେବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ନା ମୋ ଚ୍ୟାନେଲରେ, ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କଲେ ତ ଲାଟେଷ୍ଟ ଗୋଟେ ଭିଡ଼ିଓ ସଦାବେଳେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମେ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ସେଇଟା ଆପଣଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲ୍ କୁହୁ ଏକ୍ସପ୍ରେସ୍।